विष्णु गुरुदेव महेश्वरः गुरु साक्षात् परं ब्रह्म तस्मै श्री गुरुवे नमः। ओं नमः भगवते वासुदेवाय। श्रीमद्भागवत महापुराण प्रथम स्कंध पंचदश अध्याय। श्रुत उवाच हेमंत राजार वचन अर्जुन शुणी शोक मन जेते कहिले धर्मसुत नाना शकुन विपरीत कृष्ण विजोगे खेद मन स्वभावे सुखी छी बदन तेज प्रभाव दूर गला जीवन थाऊ देह मला शोके कंपित कलेवर बचनु न स्फुरे उत्तर लोचने देइबे निकर शोक संबरी वीरवर शोके कुंठित कंठ द्वार विहले न स्फुरे उत्तर सखा सुहृद नंद बड़ा सारथी पणे रथे थिला ए आदि जेते कृष्ण गुण सुमरी कांदे पुण पुण राजांकु चाही मन खेदे बोलई शोक गद गदे। अर्जुन उवाच संदेश शुण नरनाथ कृष्णे मु होइली वंचित मोर जीवन बंधु हरि तार विजोगे हत सिरी विशीर्ण मोहर शरीर देख प्रत्यक्षे नुपवर जेतेज प्रताप मोहर देवदानवे गोचर से तेज कृष्ण संगे गला जीवन जीऊ जीऊ मला कृष्ण विजोगे क्षण मात्रे शोक पूरित निज गात्रे लोके अप्रिय दर्शन देखी कुंठित मोर मन मरण काले प्राणी जेन्हे संभ्रमे कुंठित वचने जाहार पादे आश्रय करी निज गांडीव करे धरी द्रुपद गृहे राज मेळे द्रौपदी स्वयंवर काले जेते मिलिले राजपुत्रे कन्या लभिबा फल अर्थे कन्या लभिबा काले गोळ जेसने जलधि उल्लळ हेळे ताहांक तेज हरि लभिली लाख बिंधी नारी खांडव बने क्रीड़ा रंगे कृष्ण जे थिले मोर संगे सेवन अग्नि मुखे देई लभिली माया सभा मुहि अमर गण तुले पुणी किंचिते इंद्र तेज जिणी मय निर्मित सभाणी जहि सकल नृपमणि तोहर यज्ञ काले मिली तो पादे कलेनी उछाली जाहार तुले बेनी भाई छद्र में विप्र रूप होई जराकु बाहु युद्धे जिणी राजांकु बंदी घरु आणी तोहर यज्ञ निमंत्रणे तोते खचिले नृपगणे तोहर यज्ञ स्नान काले द्रौपदी देखी तोर कोले स्वभावे नारी शिरोमणि कबरी बेसे जन जिणी कपट पोषा करिबा दे कौरवे तोते सभा मध्ये जिणी पांचाली केश धरी विवस्त्र सभा तले करी भये पांचाली सुमरिला से बेले जे हरि रखिला
ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଅୟୁତ ବିପ୍ର ଘେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ ସାରି ତା ଜାଣି ପ୍ରଭୁ ନର ହରି ଅତିଥି ରୂପେ ବିଜେ କଲା ଶେଷ ଯେ ଶାକ ଅନ୍ନ ଥିଲା କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ ସନ୍ତୋଷେ ନିଜ ସ୍ଥାନେ ଗଲେ ସେ ଦୁଃଖୁ ଯେ ହରି ରଖିଲେ ଯାହାର ତେଜ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପ୍ରାର୍ଥ ପାର୍ବତୀ ବିଶ୍ୱାସେ ମୋହିତ ବରେ ପାଇଲି ପାଶୁପତ ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷ ତୁଣ ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ତୋଷ ଚିତେ ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ ଇନ୍ଦ୍ର ସହିତେ ସର୍ବଦେବେ ମୋତେ ପୂଜିଲେ ଗୌରବେ ଯାତେ ଯୁମ ପୁରୁଷକାର ସେ ହରି ମୋତେ କଲା ଦୂର ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁ ସାଗର ଘୋର ରଣେ ତରିଲି ଦୁସ୍ତର ସାଗର ଦେବ ମାନବେ ଅଗୋଚର ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ ତାହା ହରିଲି ବାହୁ ବଳେ ନିର୍ଭୟେ ଅବନି ମଣ୍ଡଳେ ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ ଗୋଧନ ନେଲି ନିଜ ପୁର ସେ ହରି କଲା ମୋତେ ଦୂର ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ ତାହାଙ୍କ ଅଗ୍ରେ ରଥ କରି ଅଶ୍ୱର ସନା କରେ ଧରି ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦେ ନ ଭେଦନ୍ତି ଯେ ସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ ଜୟଦ୍ରଥର ବଧ କାଳେ ଅଶ୍ୱତୃଷିତ ମୋର ହେଲେ ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମି ଗତେ ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ ହେଲେ ଭାବଗ୍ରାହୀ ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀଏ ଭାବୁଥାନ୍ତି ଚିତ୍ତେ କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କରି ସେ କୃଷ୍ଣ ବସି ମୋର ପାଶେ ଶୋଭନ ସ୍ମିତ ମନ୍ଦ ହାସେ ଆନନ୍ଦେ କରେ କର ଧରି ବିବିଧ ପରିହାସ କରି ହେ ପାର୍ଥ ଅର୍ଜୁନ ହେ ସଖେ କୁରୁ ନନ୍ଦନ ବୋଲି ଡାକେ ତାହାର ଗୁଣ କର୍ମ ଯେତେ ସୁମରି ক্ষোভিত ମୋ ଚିତେ
ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ। ସଙ୍ଗେ ବିହରି ସଖା ପରି ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି ନ ଘେନେ ମୋର ସ୍ନେହ କରି। ସଖାର ସଖା ଯେହ୍ନେ ସହେ ପିତା ମାତା ବା ଯେହ୍ନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ମୁଞ୍ଚିଲେ ଚକ୍ର ପାଣି। ମୋହର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀ ଗଣ। ଆବୋରି ନ ପାରିଲି ବଳେ ତକ୍ଷଣେ ଲୁଚିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର ସେହି ଅକ୍ଷୟ ତୃଣ ଶର। ସେହି ବିମାନ ଅଶ୍ଵ ଦେଖ କ୍ଷଣକେ ହୋଇଲି ନିରେଖ। ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ ଭସ୍ମେ ଯେ ସ୍ନେହ ବିର୍ଭାଗ। କୁହୁକ ବସ୍ତୁ ମୁଷ୍ଟିଗତେ ପ୍ରତ୍ୟକ୍ଷ ନୋହେ ଦୃଷ୍ଟି ମାତ୍ରେ। ଉଷର ଭୂମିରେ ରୋପିତ ବୀଜର ପ୍ରାୟ ମୁଁ ନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁ ବଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସାନେ ମିଳିଲେ ଏରକାର ବନେ। ବାରୁଣୀ ମଦ୍ୟ କଲେ ପାନ ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟିକରେ ଧରି ଏକ ଆରେକ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ ନାସିଲେ ବ୍ରହ୍ମ ଶାପ ଫଳେ। ଏଣୁ ଯାଦବ ବଂଶ ନାଶ ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଏ ଈଶ୍ୱର ଆୟତ। ମାରନ୍ତି ଏକୁଆର ବଳେ ଜଳ ଜନ୍ତୁ ଏ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କି ସବଳେ ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ମଦ୍ୟ ଭୋଳେ। ଯଦୁଙ୍କୁ ଯଦୁ ବଳେ ମାରି ଭୂମିର ଭାରା ଅପହରି। ଗୋବିନ୍ଦ କଲେ କର୍ମ ଯେତେ ଲୀଳା ବିହାରେ ଜଗତେ। ତା ଦେଶ କାଳ ଅର୍ଥ ଯୁକ୍ତ ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତ୍ତେ ପ୍ରାଣଦ ହୋଇ ଅନ୍ତର୍ଗତେ। ସୁତ ଉବାଚ ଏ ମତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବେ ଗାଢ଼େ ଚିନ୍ତି ଲଭିଲା ସୁବିମଳ ଗତି। କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳୁଷ ଭକ୍ତି ମନ୍ଥନେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ରହି ଯେ ଗୀତା କୃଷ୍ଣ ଥିଲେ କହି। ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ। ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମା ନିବୃତ୍ତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ।
କୁନ୍ତି ଯେ ନିଜ ପୁରେ ଥିଲା, ଶ୍ରୀକୃଷ୍ଣ ବିଯୋଗ ଶୁଣିଲା। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ, ଗୋବିନ୍ଦ ପାଦେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶେ, ଧରି ଜନ୍ମିଲେ ଯଦୁବଂଶେ। ଭାରାନି ବାରି ତା ସଂଘରେ, କଣ୍ଟକ ଯେହ୍ନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେ ମନ୍ତେ, ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ। ଯେ ସନେ ନଟ ରୂପ ଧରେ, କ୍ଷଣକୁ କ୍ଷଣ ଆନ କରେ। ଭୂଭାର କ୍ଷୟ ଯେ ଦେହେଣ, ସେ ଦେହ କଲେ ଅନ୍ତର୍ଧ୍ୟାନ। ଯେବେ ମୁକୁନ୍ଦ ମହି ତେଜି, ସ୍ୱଭାବେ ନିଜ ଧାମ ଭଜି। ଯାର ମହିମା ନର ଲୋକେ, ସାଧବେ ଏକ କୁଆରକେ। କହି ତରିଲେ ଭବ ଜଳୁ, କଳି ଆଗମ ସେହି ବେଳୁ। ସକଳ ଦୋଷ ହେତୁ ଯହିଁ, ବେଦ ପୁରାଣ ମାର୍ଗେ କହି। ମିଳିଲା ନର ଲୋକେ ଆସି, ତକ୍ଷଣେ ଗ୍ରାମ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତ୍ତେ, ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନ ଧର୍ମ ନାଶେ, ପ୍ରାଣୀ ଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ, ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ଗୁଣି, ତକ୍ଷଣେ ପରୀକ୍ଷିତ ଆଣି। ଉତ୍ତମ ରାଜ ଚିହ୍ନ ଦେଖି, ସକଳ ଗୁଣ ଉପଲକ୍ଷି। ଆତ୍ମାର ତୁଲ୍ୟ ପ୍ରାୟ ମଣି, ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁର ନର ଲୋକେ, ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା, ବଜ୍ର ଯେ ଅନିରୁଦ୍ଧ ବଳା। ମଥୁରାପୁରେ ଧର୍ମ ଚାଟେ, ସ୍ଥାପିଲେ ସୁର ସେନ ପାଟେ। ସକଳ ଭୋଗ ଦୂର କରି, ଶରୀର ବନ୍ଧ ପରିହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି, ସର୍ବ ବିଷୟ ଘୃତ ଜାଳି। ଜ୍ଞାନ ଗୋଚରେ ଅଗ୍ନିପାନ, ତକ୍ଷଣେ ଧର୍ମର ନନ୍ଦନ। ସର୍ବ ସମ୍ପଦ କରି ଦୂର, ନିର୍ମଳ ରାଗ ଅହଙ୍କାର। ଅଶେଷ କର୍ମ ପାଶ ଛେଦି, ଯୋଗେ ଶରୀର ରନ୍ଧ୍ର ରୁନ୍ଧି। ବଚନ ମନେ ଲୀନ କରି, ବାୟୁ ଧାରଣେ ମନ ଧରି। ବାୟୁ ଧାରଣ ପ୍ରାଣ ଯେହି, ଅପାନେ ତାହାକୁ ମିଶାଇ। ଅପାନ ଉତ୍ସର୍ଗ ସହିତ, ଯେ ମାର୍ଗେ ହୁଏ ଅନ୍ତର୍ଗତ। ସେ ମୃତ୍ୟୁ ଦେବକୁ ପଞ୍ଚତେ, ପଞ୍ଚକୁ ପଞ୍ଚରେ ଏକତେ। ପୁଣି ପଞ୍ଚକୁ ତିନି ଗୁଣେ, ତ୍ରିଗୁଣ ସମସ୍ତ କାରଣେ। ତାହାକୁ ଯିବେ ଦେଇ ସ୍ଥାନ, ଯେଣେ ଜୀବର ପରିତ୍ରାଣ। ସକଳ ଗୁଣ ପରିହରି, ଆତ୍ମାରେ ଆତ୍ମା ହୋମ କରି। ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ, ଉତ୍ତର ପଥେ ଉପଗତ। ଚିରବସନ ନିରାହାର, ମୌନ ମୁକ୍ତ କେଶ ଶିର। ଜଡ଼ ଉନ୍ମତ୍ତ ଜନ ପ୍ରାୟେ, ଲୋକେ ଦେଖାଇ ନିଜ କାଏ। ଲୋକ ବଦନ କୁ ନ ଚାହିଁ, ଅନ୍ଧ ବଧିର ପ୍ରାୟ ହୋଇ। ହୃଦେ ନିବେଶି ବେନି ପାଣି, ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ସନ୍ଥେ, ମୋକ୍ଷ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତି ଚିତ୍ତେ, ପ୍ରସ୍ଥାନ କଲେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ, ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ, ହରଷେ ହରି ତାଙ୍କ ମନ। ସେ ସାଧୁ କୃତ୍ୟ ସତ୍ୱଗୁଣୀ, ଆତ୍ମାର ହିତ ଚିତ୍ତେ ଜାଣି। ମନ ନିବେଶି କୃଷ୍ଣ ପାଦେ, ବିଷ୍ଣୁ ଭକତି ଯୋଗ ସାଧେ। ନିର୍ମଳ ଚିତ୍ତ ତାହାଙ୍କର, ଗୋବିନ୍ଦେ ଧ୍ୟାନ ନିରନ୍ତର। କୃଷ୍ଣ ପାଦେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ।
असत्य इंद्रिय विषय नित्य जाहार चित्त रहे से जेबे पाद हृदय चिंती सर्व कलुष नाश जानती से पादे लभ से स्थान ताहा पाइले पंडुनान विदुर थिले बनवासे प्रभास तीर्थे मोक्ष आसे गोविंद चरण कमले प्राण छाड़िले जोग बले पितृगणक संगे मिशी नक्षत्र मध्ये जेह्ने शशि निज भुवने विजे कले ब्राह्मण सापु निस्तरिले तक्षणे द्रुपद कुमारी भर्तांक पथ अनुसरी कृष्णे निवेशी पंच प्राण पथे छाड़िले निज प्राण कहन्ति सुत शुद्ध चिते सर्वमुनिक मध्य गते एबे हो शुण विप्रजने कृष्ण महिमा शुद्ध मने गोविंद चरण कमले पंडु कुमरे भाव बोले संसार माया दूर कले जगत मधु निस्तरिले परम मंगल ए बाणी जे प्राणी शुद्ध चित्ते शुणी भक्ति लभे कृष्ण पादे संसार तरे अप्रमादे कृष्ण महिमा सुधारस कहिला दास जगन्नाथ इति श्रीमद्भागवते महापुराणे परमहंस्यां संहितायां प्रथमस्कन्धे पांडव स्वर्ग आरोहण नाम 15 अध्याय। गोविंद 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 पदुगलुछि मकरंद से मकरंद पान करी हेले तरिले व्रजनारी से व्रजनारी पयरे मन मोरहु निरंतरे मन निरंतरे रहु हा कृष्ण बोली जीव जाऊ हा कृष्ण बोली जाऊ जीव मोते उधर राधाधव गोविंद हरे गोपाल हरे नटनागर कान्हा श्याम हरे गोविंद हरे गोपाल हरे नटनागर कान्हा श्याम हरे गोविंद हरे गोपाल हरे नटनागर कान्हा श्याम हरे गोविंद हरे गोपाल हरे नटनागर कान्हा श्याम हरे।